ଜୟ ଜଗନ୍ନାଥ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଦେଖନ୍ତୁ, ଆପଣଙ୍କ ପାଇଁ କିଛି ଗୋଟେ ପରିବେଶ ସଚେତନତା ପାଇଁ ଗୋଟେ ଛୋଟ ପ୍ରୟାସଟି ଆପଣଙ୍କୁ ଦେଖାଉଛି। ଏଇ ମାଧ୍ୟମରେ ଆମେ କରିପାରିବା। ଏଇଟା ଦେଖନ୍ତୁ, ଏଇଟା ଅଛି ମୋର ଅଛି ଅଟୋ, ଯେଉଁଥିରେ ମୁଁ କର୍ମ କରେ, ଏଇ ବେପାରକୁ ଯାଏ। ଏ ଦେଖନ୍ତୁ ବନ୍ଧୁ, ଏଇ ଜରି ଦେଖନ୍ତୁ। କିଛି ମୁଁ ଚକୋଲେଟ୍ ଖାଇଥିଲି ଆଉ କିଛି ଜିନିଷ ବି ଖାଇଛି ଏଠି। ଦେଖ, କିଛି ବିସ୍କୁଟ ଜରି ଅଛି, ଆପଣଙ୍କ ଚକୋଲେଟ୍ ଜରି ଅଛି, ବିସ୍କୁଟ, ଏଇସବୁ ଜରି ଗୁଡ଼ାକ ଅଛି। ଦେଖନ୍ତୁ ବନ୍ଧୁ, ଏଗୁଡ଼ାକ ବିଗତ 8-10 ଦିନ ଖଣ୍ଡେ ହେବ, ଏଗୁଡ଼ାକ ମୁଁ ବାହାରେ ପକେଇନି, ଗାଡ଼ି ଭିତରେ ରଖିଥିଲି। ଦେଖନ୍ତୁ, ଏଇଟା ହେଉଛି ମୁଗ ଡାଲ ଆଉ ଗୋଟେ ମିକ୍ସଚର୍ ଜରି, ମିକ୍ସଚର୍ ଖାଇଥିଲି। ଚକୋଲେଟ୍, ବେସିକାଲି ବହୁତ ଚକୋଲେଟ୍ ଜରି ଅଛି। ଏଇଟା ମୁଁ ବାହାରେ ପକେଇନି, ଗାଡ଼ି ଭିତରେ ରଖିଥିଲି। ଦେଖନ୍ତୁ, ଆଉ ଗୋଟେ ଜାଗାରେ ଦେଖାଉଛି। ଦେଖନ୍ତୁ ବନ୍ଧୁ, ଏଇଟା ହେଉଛି ସ୍କୁଟି ଡିକି। ଏଥିରେ ମଧ୍ୟ କିଛି କାମ କଲାବେଳେ, କେଉଁଠି ବୁଲିଲା ବେଳେ ମଧ୍ୟ କିଛି ଜରି ଯେଉଁଟାକି ୟୁଜ୍ କରିଛି, ବିସ୍କୁଟ ମିକ୍ସଚର୍ ଖାଇଛି, ଏସବୁ ଅଛି। ଏଗୁଡ଼ା ପକେଇନି। ଏଗୁଡ଼ା ସବୁ କ'ଣ କରିଛି, ରଖିଛି, ତାକୁ ଏକାଠି କରିକି ନେଉଛି। ଆଉ ଦେଖନ୍ତୁ, ଏଇ ଅଟୋ ଭିତରୁ ମଧ୍ୟ ନେଲି ଏଇ ଦୁଇଟା ଜିନିଷ, ବାଇକ୍ ଡିକି, ଏ ସ୍କୁଟିର ଡିକି ଆଉ ଅଟୋ ଭିତରେ ଥିବା କିଛି ଜିନିଷ, ଏଇସବୁ ନେଉଛି। ୟାକୁ ଗୋଟେ ବଡ଼ ବସ୍ତା ରଖିଛି। ବନ୍ଧୁ, ଦେଖିପାରିବେ, ଏଇସବୁ ବଡ଼ ବସ୍ତା, ଏଇ ଯେଉଁ ବସ୍ତାଟି ରଖିଛି, ଏଇ ବସ୍ତାରେ ସେଇ ସବୁ ଜରି ଗୁଡ଼ାକ ବାହାରେ ନ ପକେଇ ଏଇ ଭିତରେ ରଖୁଛି। ବହୁତ ଗୁଡ଼ାଏ ହେଲାଣି, ତାକୁ ରଖୁଛି ବନ୍ଧୁ। ବନ୍ଧୁ, ମୁଁ କହି ରଖେ, ଏଇଟା ଗୋଟେ ଛୋଟ ପ୍ରୟାସ। ଯେଉଁ ପରିବେଶରୁ ଆମେ ଯେଉଁ ଜରି ଗୁଡ଼ାକ ବାହାରେ ପକାଉଛେ, ଏଇ ମାଧ୍ୟମରେ ମଧ୍ୟ ଆମେ ୟାକୁ ରଖିପାରିବା। ମାଟି ଉପରେ ନ ପକାଇବା, ନଷ୍ଟ ତ ହେବନି ଏସବୁ ଜିନିଷ। ମାଟି ଉପରେ ରହିଲେ ବହୁତ ଗୁଡ଼ାଏ ମାନେ ପରିବେଶ ପ୍ରଦୂଷଣ ଯେଉଁ ହେଉଛି, ପାଣିରେ ପାଣିଟା ଖସି ପାରୁନି, ତାପରେ ମାଟିରେ ମିଶି ପାରୁନି, ଆମେ ଗୋଟେ ଫସଲ କରିପାରୁନେ, ଏ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିବ ଏଇ ଜରି ପଡ଼ିବା ଦ୍ୱାରା। ଏଇ ମାଧ୍ୟମରେ ଆମେ ମଧ୍ୟ ବାହାରେ ନ ପକାଇକି ଆମେ ରଖିପାରିବା। ମୁଁ କହି ରଖେ ବନ୍ଧୁ, ଆଉ ଗୋଟେ କଥା ହେଉଛି, ଆମେମାନେ ବସ୍ରେ ଯେତେବେଳେ ଯାଉଛେ କି ଟ୍ରେନ୍ରେ ଯାଉଛେ କି ବାଇକ୍ରେ ବି ଯାଉଛେ, କିଛି ଚଟପଟି ଆଇଟମ୍ ଖାଇ ଖାଇକି ବି ଯିବାକୁ ପଡ଼ୁଛି। ବାଇକ୍ରେ ବସିଲେ ଟିକେ ଖାଇ ଖାଇକା ଚାଲିଲେ, ଯେଉଁଠି ସରିଲା ସେ ଜରିଟାକୁ ଆମେ ଉଡ଼େଇଦେଲେ। ବସ୍ରେ ବସିଥିବା ଝରକା ସାଇଡ଼୍ ସିଟ୍ରେ କି ଟ୍ରେନ୍ ସାଇଡ଼୍ରେ ବସିଥିବେ, ମାନେ ଖାଇବା ସରିଗଲା, ଜରିଟା ପକାଇଦେଲେ, ସେ ଉଡ଼ିକି କେଉଁଠି ପଡ଼ିଲା? ସେଇ ଚାଷ ଜମିରେ ପଡ଼ୁଛି କି ଗୋଟେ ଗୋଟେ ଜାଗାରେ ପଡ଼ିଯାଉଛି, ଯେଉଁ ଜାଗାରେ ଆମର ଯେଉଁ ଫସଲ ହେଉଛି, ସେସବୁ ଜାଗାରେ ବି ମଧ୍ୟ ପଡ଼ୁଛି, ଯାହାଫଳରେ ଟିକେ ଆମକୁ କ୍ଷତି ସହିବାକୁ ପଡ଼ୁଛି। ତାପରେ ପରିବେଶ ପ୍ରଦୂଷଣ ମଧ୍ୟ ହେଉଛି। ଆମେ ସେ ଜିନିଷକୁ ଆମେ ନିଜେ ବ୍ୟାଗ୍ରେ ରଖିବା। ସପୋଜ୍ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଉଦାହରଣ ମାଧ୍ୟମରେ। ସପୋଜ୍ ଆମେ ତ ଆଜି ଯେଉଁ ସ୍ୱଚ୍ଛତା ଉପରକୁ ଆସି ଆମେ ନିଜେ ଅଳିଆଟାକୁ ଗୋଟେଇବାକୁ ଯାଉଛେ, ଆମକୁ ଘୃଣା ଲାଗୁଛି। କିଏ ଖାଇଥିବ, ଅଇଁଠା ହେଇଥିବ, ଅସନା ହେଇଥିବ, ସେ ମାନେ ଆମେ ତାକୁ ହାତରେ ଧରିଲା ବେଳକୁ ଆମକୁ ନିଜକୁ ଘୃଣା ଲାଗୁଛି। ତ ଆମେ ପରିଷ୍କାର ପରିଚ୍ଛନ୍ନ ମାନେ ଯେଉଁ ପରିବେଶ ରଖିବାରେ ଏଇଠି ବାଧା ଦେଉଛି। ତେଣୁକରି ଆମେ ଏ ଉପାୟ ମଧ୍ୟ ଅବଲମ୍ବନ କରିପାରିବା, ଯେଉଁଟାକି ଆମେ ଖାଇବା, ଆମେ ଖାଉଥିବା ବିସ୍କୁଟଟା, ଆମେ ଖାଉଥିବା ଖଟା ଜରିଟା ହଉ କି ମିକ୍ସଚର୍ ଜରିଟା ହଉ, ଏଇଟାକୁ ଆମେ ବାହାରକୁ ପକାଇବା ନାହିଁ। ଆମେ ଆମ ନିଜ ବ୍ୟାଗ୍ରେ ଏଇଟାକୁ ରଖିପାରିବା। କାହିଁକି ରଖିପାରିବା ନା ଆମକୁ ଏଇଟା ଘୃଣା ଲାଗିବନି। ଏଇଟା ଆମ ବ୍ୟାଗ୍ ରଖିକି ଆମେ ଘରକୁ ଆସିପାରିବା, ଆମ ଡଷ୍ଟବିନ୍ରେ ପକାଇ ପାରିବା, କିମ୍ବା ଗୋଟେ ବଡ଼ ଜାଗା ରଖି ସେଠି ସେ ଜରି ଗୁଡ଼ାକ ସେଇଠି ଏକାଠି କରିକି ରଖିପାରିବା ତାକୁ। ଦେଖନ୍ତୁ, ଆପଣ ଜାଣିଥିବେ, ବାହାରୁ ବହୁତ ଲୋକ ଆସୁଛନ୍ତି, ଜରି ଫରି, ଏ ଜରି ଆଉ ପ୍ଲାଷ୍ଟିକ୍ ଆଇଟମ୍ ଗୋଟେଇବା ପାଇଁ ଆସୁଛନ୍ତି। ସେମାନଙ୍କୁ ଆମେ ଦେଇ ଦେଇପାରିବା, ନଚେତ୍ ତାକୁ ରଖିପାରିବା। ବହୁତ ପରିମାଣ ହେଲେ ମଧ୍ୟ ସେଗୁଡ଼ା ସବୁ କିଛି ଜାଗାରେ ମଧ୍ୟ ବିକ୍ରି କରାଯାଏ, ସେ ନେଇଯାଆନ୍ତି, ସେ ମାନେ ବେପାରୀ ବି ଆସନ୍ତି ନେବା ପାଇଁ। ସେଇ ମାଧ୍ୟମରେ ମଧ୍ୟ ଆମେ ଦେଇପାରିବା, କିନ୍ତୁ ମାଟିରେ ପକାଇ ଦେବା। ବନ୍ଧୁ, ମୁଁ କହି ରଖେ, ଆମେ ନିଶ୍ଚିନ୍ତ ଏଇ ଛୋଟ ପ୍ରୟାସଟା କରିପାରିବା। ଆମେ ସିନା ଅଳିଆ ଉଠେଇ ପାରିବାନି, କିନ୍ତୁ ଆମେ ଖାଉଥିବା ଜିନିଷଟା, ଆମେ ଖାଉଥିବା ଯେଉଁ ଅଇଁଠାର ଜରିଟା ଆମେ ତ ରଖିପାରିବା। ସେଥିରେ ତ ଆମକୁ ଘୃଣା ଲାଗିବନି ନା ବନ୍ଧୁ? ନିଶ୍ଚିନ୍ତ ଏଇ ଉପାୟ ଅବଲମ୍ବନ କରିବା। ଏହାଦ୍ୱାରା ମଧ୍ୟ କିଛି ବି ଆମ ପରିବେଶ ପାଇଁ ଆମେ କାମ କଲେ ବୋଲି ଜାଣି ରଖିବା। ରହୁଛି ବନ୍ଧୁ, ଜୟ ଜଗନ୍ନାଥ।